ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ପଢ଼ିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ? ଯୁକ୍ତାକ୍ଷର ହେଉଛି ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷରକୁ ଯୁକ୍ତ କଲେ ବା ମିଶାଇଲେ ଗୋଟିଏ ଯୁକ୍ତାକ୍ଷର ବାହାରିଥାଏ। ଯଦି ଆମେ ଯୁକ୍ତାକ୍ଷର ପଢ଼ିନେ କିମ୍ବା ଜାଣିନେ, ତାହେଲେ ଆମେ ଗୋଟିଏ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିପାରିବା ନାହିଁ। ସେଥିପାଇଁ ଆସ ଆମେ ଯୁକ୍ତାକ୍ଷର ପଢ଼ିବା। ଉଁ ଯୁକ୍ତ କ ସମାନେ ଓଙ୍କଙ୍କ। ସେଇ ଓଙ୍କଙ୍କରେ ଗୋଟିଏ ଅକ୍ଷର ଯୋଡ଼ି ଆମେ ଶବ୍ଦ ବାହାର କରିବା, ଯେପରିକି ଅଙ୍କା, ବଙ୍କା, ଶଙ୍କା, ଆଉ କ'ଣ ଟଙ୍କା। ଏହିପରି ଆମେ ବହୁତ ଗୁଡ଼ିଏ ଶବ୍ଦ ବାହାର କରିପାରିବା। ଆସ ଉଁରେ ଖକୁ ଯୁକ୍ତ କରି ଦେଖିବା କେଉଁ ଯୁକ୍ତାକ୍ଷରଟି ବାହାରୁଛି। ଉଁ ଯୁକ୍ତ ଖ ସମାନେ ଓଙ୍ଖ। ସେହିପରି ଆମେ ଶବ୍ଦ ଗଠନ କରିବା, ଯେପରିକି ପଙ୍ଖା, ଶଙ୍ଖା, ଶୃଙ୍ଖଳା, ସଙ୍ଗୁଡ଼ି। ଏହିପରି ଆମେ ଶବ୍ଦ ବାହାର କରିପାରିବା। ପିଲାମାନେ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନହେଲେ ବହୁତ ଗୁଡ଼ିଏ ଯୁକ୍ତାକ୍ଷର ଜାଣିପାରିବ ନାହିଁ, ବୁଝିପାରିବ ନାହିଁ। ତ ଚାଲ ଏବେ ଆମେ ଜାଣିବା ଉଁରେ ଗକୁ ଯୁକ୍ତ କଲେ କ'ଣ ହେବ। ଉଁ ଯୁକ୍ତ ଗ ସମାନେ ୱଙ୍ଗଙ୍ଗ। ସେହିପରି ଆମେ ଶବ୍ଦ ବାହାର କରିବା, ଅଙ୍ଗ, ଭଙ୍ଗ, ସଙ୍ଗ, ସଙ୍ଗୀତ। ଏହିଭଳି ଆମେ ଉଁରେ ଗକୁ ଯୁକ୍ତ କଲେ ୱଙ୍ଗଙ୍ଗ ବାହାରିଥାଏ, ଆଉ ସେଥିରୁ ଆମେ ଶବ୍ଦ ବାହାର କଲେ। ଆସ ଜାଣିବା ଉଁରେ ଘକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ଉଁ ଯୁକ୍ତ ଘ ସମାନେ ୱଙ୍ଘଙ୍ଘ। ସେହିପରି ଆମେ ଶବ୍ଦ ବାହାର କରିବା, ଜଙ୍ଘ, ସଂଘ, ଜଙ୍ଘିଆ, ଲଙ୍ଘନ। ଏହିପରି ଆମେ ଉଁକୁ ଘରେ ଯୁକ୍ତ କଲେ ୱଙ୍ଘଙ୍ଗ ବାହାରିଥାଏ, ୱଙ୍ଘଙ୍ଗରୁ ଆମେ କିଛି ଶବ୍ଦ ବାହାର କଲେ। ଆସ ଜାଣିବା ଏବେ ନିୟରେ ଚକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ନିୟ ଯୁକ୍ତ ଚ ସମାନେ ନ୍ୟଞ୍ଚଞ୍ଚ। ସେଥିରେ ଆମେ ଶବ୍ଦ ବାହାର କରିବା, ପଞ୍ଚ, ଚଞ୍ଚଳ, ସଞ୍ଚୟ, କାଞ୍ଚନ। ଏହିପରି ଆମେ ନିୟରେ ଚକୁ ଯୁକ୍ତ କଲେ ନ୍ୟଞ୍ଚଞ୍ଚ ବାହାରିଥାଏ, ଆଉ ସେଥିରୁ ଆମେ ଶବ୍ଦ ବାହାର କଲେ। ଆସ ଏବେ ଆମେ ଜାଣିବା ନିୟରେ ଛକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ନିୟ ଯୁକ୍ତ ଛ ସମାନେ ନ୍ୟଞ୍ଛଞ୍ଛ। ସେହିପରି ଆମେ ଶବ୍ଦ ବାହାର କରିବା, ବାଞ୍ଛା, ଲାଞ୍ଛନା, ପିଞ୍ଛ। ଏହିପରି ଆମେ ନିୟରେ ଛକୁ ଯୁକ୍ତ କଲେ ନ୍ୟଞ୍ଛଞ୍ଛ ବାହାରିଥାଏ, ସେଥିରେ ଆମେ କିଛି ଶବ୍ଦ ବାହାର କଲେ। ଆସ ଏବେ ଆମେ ଜାଣିବା ନିୟରେ ଜକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ନିୟ ଯୁକ୍ତ ଜ ମାନେ ନ୍ୟଞ୍ଜଞ୍ଜ। ସେହିପରି ଆମେ ଶବ୍ଦ ବାହାର କରିବା, ମଞ୍ଜ, ସଞ୍ଜ, ପିଞ୍ଜରା, ଅଞ୍ଜଳି। ଏହିପରି ଆମେ ନିୟରେ ଜକୁ ଯୁକ୍ତ କଲେ ନ୍ୟଞ୍ଜଞ୍ଜ ବାହାରିଥାଏ, ସେଥିରୁ ଆମେ କିଛି ଶବ୍ଦ ବାହାର କଲେ। ଆସ ଏବେ ଆମେ ଜାଣିବା ନିୟରେ ଝକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ନିୟ ଯୁକ୍ତ ଝ ସମାନେ ନ୍ୟଞ୍ଝଞ୍ଝ। ସେହିପରି ଆମେ ଶବ୍ଦ ବାହାର କରିବା, ପଞ୍ଝା, ବାଞ୍ଝ। ଏହିପରି ଭାବେ ନିୟକୁ ଝରେ ଯୁକ୍ତ କଲେ ନ୍ୟଞ୍ଝଞ୍ଝ ବାହାରିଥାଏ, ଆଉ ସେଥିରୁ ଆମେ ଶବ୍ଦ ବାହାର କଲେ। ଆସ ଏବେ ଆମେ ଜାଣିବା ଣରେ ଟକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି। ଣ ଯୁକ୍ତ ଟ ସମାନେ ଣଣ୍ଟଣ୍ଟ। ସେହିପରି ଆମେ ଶବ୍ଦ ବାହାର କରିବା, ଅଣ୍ଟା, କଣ୍ଟା, ବଣ୍ଟନ, ଖୁଣ୍ଟିଆ। ଏହିପରି ଭାବେ ଣକୁ ଟରେ ଯୁକ୍ତ କଲେ ରଣ୍ଟଣ୍ଟ ବାହାରିଥାଏ, ସେଥିରୁ ଆମେ ଯୁକ୍ତାକ୍ଷର ବାହାର କଲେ। ଆସ ଜାଣିବା, ଣରେ ଠକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି? ଣ ଯୁକ୍ତ ଠ ସମାନେ ଣଣ୍ଠ। ସେହିପରି ଆମେ ଶବ୍ଦ ବାହାର କରିବା। କଣ୍ଠ, ଗଣ୍ଠି, ଆଣ୍ଠୁ, କୁଣ୍ଠିତ। ଣକୁ ଠରେ ଯୁକ୍ତ କଲେ ଣଣ୍ଠ ବାହାରିଥାଏ। ସେଥିରୁ ଆମେ କିଛି ଯୁକ୍ତାକ୍ଷର ବାହାର କଲେ। ଆସ ଜାଣିବା, ଣରେ ଡକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି? ଣ ଯୁକ୍ତ ଡ ସମାନେ ନଣ୍ଡଣ୍ଡ। ସେହିପରି ଆମେ କିଛି ଶବ୍ଦ ବାହାର କରିବା। ତୁଣ୍ଡ, ଭଣ୍ଡ, ଚାଣ୍ଡାଳ, ଗୁଣ୍ଡୁଚି। ଏହିପରି ଆମେ ଣରେ ଡକୁ ଯୁକ୍ତ କଲେ ଣଣ୍ଡଣ୍ଡ ବାହାରିଥାଏ। ସେଥିରୁ ଆମେ କିଛି ଯୁକ୍ତାକ୍ଷର ବାହାର କଲେ। ଆସ ଜାଣିବା, ଣରେ ଢକୁ ଯୁକ୍ତ କଲେ କେଉଁ ଯୁକ୍ତାକ୍ଷରଟି ବାହାରୁଛି? ଣ ଯୁକ୍ତ ଢ ସମାନେ ଣଣ୍ଢ। ସେହିପରି ଆମେ ଶବ୍ଦ ବାହାର କରିବା। ଶୁଣ୍ଢ, ମେଣ୍ଢା, ଷଣ୍ଢ। ଣକୁ ଢରେ ଯୁକ୍ତ କଲେ ଣଣ୍ଢ ବାହାରିଥାଏ। ସେଥିରୁ ଆମେ କିଛି ଶବ୍ଦ ବାହାର କଲେ। ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ତଳେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକି ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।